ମହାଲୁଟ୍ର ମହାଖୁଲାସା, କଳା ସୁନା ଲୁଟ୍ର କଳା କାହାଣୀ। ସରକାରୀ ବାବୁ ଓ ରାଜନେତାଙ୍କ ମିଳିଭଗତରେ ଚାଲିଥିଲା କୋଟି କୋଟି ଟଙ୍କା ଲୁଟ। ଆଉ ଏହି ଲୁଟ୍ର ଗୁମର ଖୋଲିଛନ୍ତି ଖୋଦ ଧର୍ମଶାଳା ପୂର୍ବତନ ତହସିଲଦାର ପ୍ରଶାନ୍ତ ସାମନ୍ତରାୟ। କ'ଣ ପାଇଁ ତାଙ୍କୁ କରାଗଲା ବଦଳି, ଏହାର ରହସ୍ୟ ଖୋଲିଛନ୍ତି ପ୍ରଶାନ୍ତ। ଆଉ ପ୍ରଶାନ୍ତଙ୍କ ଏହି ଅଡିଓ ଏବେ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ର ସତ ଖୋଲିଦେଇଛି। ଆଉ ପଦାରେ ପଡ଼ିଯାଇଛି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଅସଲ ମୁଖା। ପଦାକୁ ଆସିଛି ମାଫିଆ, ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ତ୍ରିକୋଣୀୟ ମେଳି। ରାଜ୍ୟର ସବୁଠାରୁ ଅଧିକ ରାଜସ୍ୱ ଦେଉଥିବା ଧର୍ମଶାଳା ତହସିଲରେ କେମିତି ହୋଇଛି କେଳେଙ୍କାରୀ, ଏହାର ଗୁମର ଖୋଲିଛନ୍ତି ଖୋଦ ପ୍ରଶାନ୍ତ ବାବୁ। ଶୁଣନ୍ତୁ କେମିତି ତହସିଲରେ ଲଘୁ ଖଣିଜ ସାମଗ୍ରୀ ନିଲାମ ଡକାଯାଏ। ଆଉ ସବୁଠାରୁ କମ୍ ନିଲାମୀ ଡାକିଥିବା ନିଲାମୀଧାରୀଙ୍କ ହାତରେ ଟେକି ଦିଆଯାଏ ରାଜ୍ୟ ରାଜକୋଷ। ଟେଣ୍ଡରକୁ ମୋତେ ଯୋଉ କୁହାହେଲା, ସେ ଟେଣ୍ଡର ହେଲା ଆପଣ ପକେଇଲେ 500 ଟଙ୍କା, ମୁଁ ପକେଇଲି 50 ଟଙ୍କା, ମୋତେ ଦିଆହବ ବୋଲି କୁହାହେଲା। ମୁଁ ସେଇଥି ଯୋଗୁଁ ମୁଁ କହିଲି ନାଇଁ ଭାଇ, ଏଡିଏମ୍ ଥିଲେ ସପୋର୍ଟ ଥିଲେ, ମୁଁ କହିଲି ଆଜ୍ଞା ମୋର ଆଧାର ରମ୍ ନାହିଁ। ମୁଁ ପୁରା ଆପଣଙ୍କୁ ଫ୍ୟାକ୍ଟ ଜିଷ୍ଟଟା କହିଦେଉଛି, ଅଧିକା କହିପାରିବିନି। ତେଣୁ ମୁଁ କହିଲି ଭାଇ ମୋର ଏତେ ହବନି, କାରଣ ଏଠି ସେ କହିଲେ କ'ଣ କାହିଁକି ଏଇଟା ହେଲା ଉଠିଲା, ଯେ 50 ଟଙ୍କିଆ ଯିଏ ପକେଇଥିଲେ ସେମାନେ କହିଲେ ଆମେ ସବୁ ଡକୁମେଣ୍ଟ ଦେଇଛୁ, ଯେତେବେଳେ ଟେଣ୍ଡର ଆଡଭର୍ଟାଇଜମେଣ୍ଟ ହେଇଥିଲା ଯୋଉ ଡକୁମେଣ୍ଟ ଆମେ ସବୁ ଦେଇଛୁ, ତେଣୁ ଆମର ଏଇଟା କରାହବ। ଅନ୍ୟମାନଙ୍କର ଯିଏ ଅଧିକାରୀ ଥିଲେ ବି ତାଙ୍କର ମାନେ ୱାଣ୍ଟିଂ ଅଫ୍ ଡକୁମେଣ୍ଟରେ କଟିବ। ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ପାଇଁ ଚର୍ଚ୍ଚାରେ ଯାଜପୁର ଜିଲ୍ଲା। ବିବାଦକୁ ଆସିଛନ୍ତି ଏକାଧିକ ବିଧାୟକ, ଆଉ ବିଧାୟକଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଏସ୍ପି ଏବଂ ରାଜସ୍ୱ ବିଭାଗର କର୍ମଚାରୀ। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ସବୁବେଳେ ଆସିଛନ୍ତି ବିବାଦକୁ। ଧର୍ମଶାଳାର ଡଙ୍କାରୀ, ବିଛାଖଣ୍ଡି, ଅରୁଆ ପର୍ଯ୍ୟନ୍ତ ସବୁ ଲୁଟ୍ରେ ସିଧା ସିଧା ବିବାଦକୁ ଆସିଛନ୍ତି ଖୋଦ ବିଧାୟକ। ବିଧାୟକଙ୍କ ଇସାରାରେ ଏଠି ଚାଲେ ପ୍ରଶାସନ, ତହସିଲ ନୁହେଁ, ସତେ ଯେମିତି ଏଠି ବସେ ବିଧାୟକଙ୍କ ଦରବାର। ଆଉ କିଏ ନିଲାମ ନବ, ଆଉ କାହାକୁ ନିଲାମ ଦିଆଯିବ, ଏକଥା ସ୍ଥିର କରନ୍ତି ଖୋଦ ବିଧାୟକ। ଏଡିଏମ୍, ସବ୍କଲେକ୍ଟରଠାରୁ ଆରମ୍ଭ କରି ଜିଲ୍ଲାପାଳ ସମସ୍ତେ ବିଧାୟକଙ୍କ ରିମୋଟ୍ରେ ହୁଅନ୍ତି ଉଠ୍ପସ୍। ଶୁଣନ୍ତୁ କେମିତି ଓ କେଉଁ ପ୍ରକ୍ରିୟାରେ ହୁଏ କଳାପଥର ଲୁଟ୍, ତାହାର ଖୁଲାସା କରିଛନ୍ତି ଖୋଦ ପୂର୍ବତନ ତହସିଲଦାର ପ୍ରଶାନ୍ତ ସାମନ୍ତରାୟ। ସେପଟେ ସରକାରଙ୍କ ଏପରି କାମକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ତଥା ସ୍ଥାନୀୟ ସୂଚନା ଅଧିକାରୀ କର୍ମୀ ସର୍ବେଶ୍ୱର ବେଉରା। ଆମେ କିଛି କରିନୁ, ଆମେ କ'ଣ କରୁ, ଆମ ହାତ ଗୋଡ଼ ବନ୍ଧା ସେଠି, ସେଠି ଆମେ କରିପାରିବୁନି କିଛି। ଯୋଉ କଲେକ୍ଟର ଏ ଲୋକକୁ ନେଇକି ସେଠି ବାହାର ଆଲିଗେସନ ସେଠି ବସେଇଥିଲା, ଇଏ ତ ପ୍ରବଳ ବର୍ତ୍ତମାନ, ଇଏ ତ ଏମ୍ଏଲ୍ଏ ଗୋଡ଼ ଧରିଦେବ, ଚାଟିଦେବ ସବୁ ଆଣିକି ଏଠି ଚାର୍ଜ ଦିଆହଉଛି କୋଉ ହିସାବରେ, କେମିତି ଆଉ କ'ଣ ତହସିଲଦାର ଓଡ଼ିଶା ଜିଲ୍ଲାରେ ଓଡ଼ିଶାରେ ନାହାନ୍ତି ଏଇଟା। ତାପରେ ଗୋଟେ ବଡ ତହସିଲ, ଏଠୁ ଗଭର୍ଣ୍ଣମେଣ୍ଟ ଏଇଟା ରାଜସ୍ୱ ପାଉଛି କୋଟି କୋଟି ଟଙ୍କା, ମାନେ ଇଏ ତମେ ଆକୁ ଆମେ ବସେଇଛ, ଯୋଉ ଯାହା ନାଁରେ କମ୍ପ୍ଲେନ୍ ଥିଲା କଲେକ୍ଟର ତାକୁ ଉଠେଇ କରିବେ, ସେଇ କଲେକ୍ଟରକୁ ଇଟାକୁ ପଠେଇଛ। ତେଣୁ ଇଏ ଏଡ଼େ ବଡ ଗୋଟେ ମାନେ ଇଏ ଏଡ଼େ ବଡ ତହସିଲ, ଯାଜପୁର ଭଳିଆ ଧର୍ମଶାଳା ଏଡ଼େ ବଡ଼ ତହସିଲ, ଏଠୁ ଗୋଟେ ଆଡ଼ିଶାଳ ତହସିଲ, ଆପଣ ତାକୁ ଅଣା ହେଉଛି ଯାହାର କି ନସିବିନି ସେ କିଛି ଜାଣିନି। ତହସିଲ ଯୋଉ ତହସିଲ ଏ ଲୋକ ଜଣେ ଏଠି ତାଡ଼ିଶା ତହସିଲ ଏଠି ଥିଲା, ତାକୁ କଲେକ୍ଟର ଏଠୁ ୱିଡ୍ର କରି ନେଇଥିଲେ, ପୁଣି 2 ମାସ ପରେ କ'ଣ ସେଇ ଆଡ଼ିଶା ଭଲ ହେଇଗଲା, ଆଲିଗେସନ ତାଙ୍କ ନାଁ ଦୁନିଆ ଥିଲା ଆସିଲା, ଆଉ କ'ଣ ଏଠି ତହସିଲଦାର ହବା ଭଳିଆ ଲୋକ କେହି ନାହାନ୍ତି ଓଡ଼ିଶାରେ। ସେପଟେ ମହା କେଳେଙ୍କାରୀର ମହାଗୁମର ଖୋଲିବା ପରେ ଜିଲ୍ଲାପାଳ ରାହାଡ଼ପୁର ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହ ଖୁବ୍ ଶୀଘ୍ର ସମସ୍ୟା ସମାଧାନ ହେବ ବୋଲି କହିଛନ୍ତି। ଗଭର୍ଣ୍ଣମେଣ୍ଟକୁ କ୍ଲାରିଫିକେସନ୍ ମାଗିଥିଲୁ, ସେ ଆମର ଗତ ମାସରେ କ୍ଲାରିଫିକେସନ୍ 22 ତାରିଖରେ ଗୋଟେ ଚିଠି ଥ୍ରୁରେ ଆସିଲା, ସେହି ଲାଇନ୍ରେ ଆମେ ବି ଏବେ ଡାଇରେକ୍ସନ୍ ଦେଇଦେଲୁ। ତ ଅଲରେଡ଼ି 3-4 ଜାଗାରେ ଚିଠି ଅଲରେଡ଼ି ହେଇଗଲେ ତାଙ୍କୁ ଆସିକି ଏଗ୍ରିମେଣ୍ଟ ସାଇନ୍ କରିବା ପାଇଁ, ଅଲଗା ଜାଗାରେ ବି ସେଇ ଯେଉଁ ଟେଣ୍ଡର କମିଟି ଅଛି ଡାଇରେକ୍ସନ୍ ବେସିସ୍ରେ ୱାର୍କଆଉଟ୍ କରୁଛି। ତ ଆମର ବିଶ୍ୱାସ ଅଛି 2-4 ଦିନ ଭିତରେ ଇସ୍ୟୁ ସଲ୍ଭ ହେଇଯିବ। ନାଇଁ ସେ ଅଭିଯୋଗ ଆସିଲା ନା, ଏବେ ତ ପର୍ଯ୍ୟନ୍ତ କିଏ ପାଇଲାନି, ତ ପବ୍ଲିକ୍ରେ ତ କିଛି ବି କେହି ବି ରିମର୍ ଫେଲାଇ ପାରିବେ, ଅନ୍ଲେସ୍ ଆଣ୍ଡ ଅଣ୍ଟିଲ୍ ସମଥିଂ ଇଜ୍ ଅନ୍ ରେକର୍ଡ, ସେ ତାହାର ଉପରେ ବିଶ୍ୱାସ କରିବା ଦରକାର ନାହିଁ। ସରକାରଙ୍କ ରାଜକୋଷରେ ଲାଗୁଛି ଚୂନ, ନେତା ହେଉଛନ୍ତି ମାଲେମାଲ। ଶୋଇ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ସୁରକ୍ଷା ଦେଉଛନ୍ତି କି ସୁଦାମ ମାରାଣ୍ଡି? ପ୍ରଣବଙ୍କ ଠାରୁ ଲାଭ ପାଉଛନ୍ତି କି ସୁଦାମ? କାହିଁକି ସୁଦାମ ମାରାଣ୍ଡି ଦେଉନାହାନ୍ତି ଲଘୁ ଖଣିଜ ଦ୍ରବ୍ୟର ସୁରକ୍ଷା, ଏହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସେପଟେ ଧର୍ମଶାଳାର ପୂର୍ବତନ ତହସିଲଦାରଙ୍କ ଅଡିଓ ଜିଲ୍ଲାରେ ହୋଇଥିବା ମହାଲୁଟ୍ର ମହାଗୁମରକୁ ଖୋଲିଦେଇଛି। ବ୍ୟୁରୋ ଇନପୁଟ୍ ସହ ଧର୍ମଶାଳାରୁ ଆନନ୍ଦ ମହାରଣଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।